ଆଜିର ଦଶମ କ୍ଲାସର ଜୀବ ବିଜ୍ଞାନ କାଳାଂଶ ପାଇଁ ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ଆଜି ଆମେ ପଢ଼ିବା ଶ୍ୱସନର ମଣିଷର ଶ୍ୱାସତନ୍ତ୍ର, ହ୍ୟୁମାନ୍ ରେସ୍ପିରେଟୋରୀ ସିଷ୍ଟମ ବିଷୟରେ ଆଜି ଆମେ ପଢ଼ିବା। ମଣିଷର ଶ୍ୱାସତନ୍ତ୍ର ବା ହ୍ୟୁମାନ୍ ରେସ୍ପିରେଟୋରୀ ସିଷ୍ଟମ୍। ମଣିଷର ଶ୍ୱାସତନ୍ତ୍ରର ବିଭିନ୍ନ ଅଂଶ ହେଲା କ୍ରମାନ୍ୱୟରେ ନାସାରନ୍ଧ୍ର, ନାସାପଥ, ଗ୍ରସନୀ, ଶ୍ୱାସନଳୀ, ଶ୍ୱାସନଳିକା ଓ ଫୁସଫୁସ। ନାସାରନ୍ଧ୍ରର ଦୁଇଟି ଦ୍ୱାର ରହିଛି, ନାକପୁଡ଼ା କୁହାଯାଏ। ଏହି ନାକପୁଡ଼ା ବା ନାସାରନ୍ଧ୍ର ଉପାସ୍ଥି ବା କାର୍ଟିଲେଜ୍ ଦ୍ୱାରା ଗଠିତ ହୋଇଥାଏ। ତାପରେ ରହିଲା ନାସାପଥ। ଶ୍ୱାସପଥର ପ୍ରଥମ ଅଂଶ ହେଉଛି ନାସାପଥ। ନାସାରନ୍ଧ୍ର, ନାସାପଥ, ଗ୍ରସନୀ ରହିଛି। ବାହାର ବାୟୁ ନାସାପଥ ଦେଇ ଗତି କରେ। ଏହି ଗତି କଲାବେଳେ ବାୟୁମଣ୍ଡଳର ଜୀବାଣୁ, ଧୂଳିକଣା ଶ୍ଳେଷ୍ମିକ ଝିଲ୍ଲିରେ ଲାଗିକି ଶୁଦ୍ଧ ବାୟୁ ଶରୀର ଭିତରକୁ ପ୍ରବେଶ କରିଥାଏ। ଗ୍ରସନୀ, ଏହା ଏକ ପେଶୀବହୁଳ ନଳୀ। ଏହା ନାସାପଥର ଶେଷଠାରୁ ଆରମ୍ଭ ହୋଇ ଶ୍ୱାସନଳୀ ଓ ଖାଦ୍ୟନଳୀର ଆରମ୍ଭ ପର୍ଯ୍ୟନ୍ତ ରହିଛି। ନାସାପଥ ନିକଟରେ ଥିବା ଗ୍ରସନୀର ଅଂଶକୁ ନାସାଗ୍ରସନୀ ଏବଂ ମୁଖଗହ୍ୱର ନିକଟରେ ଥିବା ଅଂଶକୁ ମୁଖଗ୍ରସନୀ କୁହାଯାଏ। ଗ୍ରସନୀର ପଛ କାନ୍ଥରେ ଏକ ଯୋଡ଼ା ଟନସିଲ୍ ରହିଛି। ସେହି ଟନସିଲ୍କୁ ଲସିକାବ ଅଙ୍ଗ ବୋଲି କୁହାଯାଏ। ଶ୍ୱାସନଳୀ। ଶ୍ୱାସନଳୀର ଆରମ୍ଭରେ ସ୍ୱରପେଟିକା ଥାଏ। ଏଥିରେ ଥିବା ସରୁ ସରୁ ସୂତା ପରି ସ୍ୱରତନ୍ତ୍ରୀ ବା ଭୋକାଲ କର୍ଡ଼ର କମ୍ପନ ଦ୍ୱାରା ଧ୍ୱନି ସୃଷ୍ଟି ହୁଏ। ସ୍ୱରପେଟିକା ପରେ ଶ୍ୱାସନଳୀ ଦୁଇ ଶ୍ୱାସନଳିକା ଭାବେ ବିଭକ୍ତ ହୋଇ ପ୍ରତ୍ୟେକ ନିଜ ପଟର ଫୁସଫୁସ ମଧ୍ୟକୁ ପ୍ରବେଶ କରେ। ପରେ ପ୍ରତ୍ୟେକ ପଟର ଶ୍ୱାସନଳିକା ଅନେକ ଶାଖା ପ୍ରଶାଖାରେ ବିଭକ୍ତ ହୋଇ ସୂକ୍ଷ୍ମ ଶ୍ୱାସନଳିକା ସୃଷ୍ଟି କରିଥାଏ। ପରିଶେଷରେ ପ୍ରତ୍ୟେକ ସୂକ୍ଷ୍ମ ଶ୍ୱାସନଳିକା ବାୟୁର ଛୋଟ ଛୋଟ କୋଠରୀ ବା କୋଠରିକାରେ ଖୋଲିଥାଏ। ଫୁସଫୁସ ବକ୍ଷଗହ୍ୱର ମଧ୍ୟରେ ଥାଏ। ବକ୍ଷଗହ୍ୱର ଏକ ଫମ୍ପା ପବନ ନିରୋଧ କୋଠରୀ। ଏହାର ଆଗପଟ ଷ୍ଟର୍ନମ୍ ଦ୍ୱାରା, ପଛପଟ ମେରୁଦଣ୍ଡ ଦ୍ୱାରା, ଦୁଇ ପଟ ପଞ୍ଜରା ହାଡ଼ ଓ ଅନ୍ତଃପଞ୍ଜରା ମାଂସପେଶୀ ଦ୍ୱାରା ଏବଂ ତଳପଟ ମଧ୍ୟଚ୍ଛଦା ଦ୍ୱାରା ଆବଦ୍ଧ ହୋଇ ରହିଥାଏ। ଫୁସଫୁସ ଦୁଇଟି ବାମ ଓ ଦକ୍ଷିଣ ଫୁସଫୁସ ଭାବେ ରହିଥାଏ। ଏହା ସ୍ପଞ୍ଜ ପରି ନରମ। ଏହା ଫୁସଫୁସ ଆବରଣ ଗହ୍ୱର ଦ୍ୱାରା ଆଚ୍ଛାଦିତ ହୋଇ ରହିଥାଏ। ଫୁସଫୁସ ଧମନୀ ଦ୍ୱାରା ହୃଦପିଣ୍ଡରୁ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଓ ଫୁସଫୁସରୁ ଆସିଥାଏ ଏବଂ ଫୁସଫୁସରୁ ଅମ୍ଳଜାନଯୁକ୍ତ ରକ୍ତ ଫୁସଫୁସ ଶିରା ଦେଇ ହୃଦପିଣ୍ଡକୁ ଫେରିଯାଏ। ଶ୍ୱାସକ୍ରିୟା, ଏହା ଏକ ତିନି ପର୍ଯ୍ୟାୟ ବିଶିଷ୍ଟ ଘଟଣା। ଫାର୍ଷ୍ଟ ୱାନ୍ ହେଲା ସମ୍ବାତନ, ସେକେଣ୍ଡ ହେଲା ଗ୍ୟାସ୍ ବିନିମୟ ଓ ଥାର୍ଡ଼ ହେଲା ଗ୍ୟାସ୍ ପରିବହନ। ତ ପ୍ରଥମେ ଦେଖିବା ସମ୍ବାତନ। ସମ୍ବାତନ ଏକ ଦୁଇ ପର୍ଯ୍ୟାୟ ବିଶିଷ୍ଟ ଘଟଣା। ଫୁସଫୁସ ମଧ୍ୟକୁ ବାୟୁର ପ୍ରବେଶକୁ ପ୍ରଶ୍ୱାସ କୁହାଯାଏ ଓ ଫୁସଫୁସରୁ ବାୟୁର ପ୍ରସ୍ଥାନକୁ ନିଶ୍ୱାସ କୁହାଯାଏ। ଜଣେ ସୁସ୍ଥ ବ୍ୟକ୍ତିରେ ଏହି ପ୍ରଶ୍ୱାସ ଓ ନିଶ୍ୱାସ ହାର ମିନିଟକୁ ପ୍ରାୟ 15ରୁ 20 ଥର ହୋଇଥାଏ। ପ୍ରଶ୍ୱାସ। ଶ୍ୱାସକ୍ରିୟା ସମୟରେ ଅନ୍ତଃପଞ୍ଜରା ମାଂସପେଶୀ, ମଧ୍ୟଚ୍ଛଦା ଓ ଉଦରୀୟ ମାଂସପେଶୀ ସକ୍ରିୟ ଅଂଶଗ୍ରହଣ କରନ୍ତି। ପ୍ରଶ୍ୱାସ ସମୟରେ ଅନ୍ତଃପଞ୍ଜରା ମାଂସପେଶୀର ସଂକୋଚନ ଓ ଉଦରୀୟ ମାଂସପେଶୀର ଶିଥିଳନ ଘଟେ। ଫଳସ୍ୱରୂପ ଗମ୍ବୁଜାକାର ମଧ୍ୟଚ୍ଛଦା ସଳଖ ଓ ସମତଳ ହୋଇଯାଏ ଓ ପଞ୍ଜରା ହାଡ଼ ଆଗକୁ ଉଠିଆସେ। ଏହି ପ୍ରକ୍ରିୟା ସମୟରେ ବକ୍ଷଗହ୍ୱରର ଆୟତନ ପ୍ରାୟ 20% ବୃଦ୍ଧି ପାଏ ଏବଂ ବକ୍ଷଗହ୍ୱର ଓ ଫୁସଫୁସ ମଧ୍ୟସ୍ଥ ବାୟୁଚାପ ବାୟୁମଣ୍ଡଳର ବାୟୁଚାପ ଠାରୁ କମ୍ ହୁଏ। ତେଣୁ ଉଚ୍ଚ ବାୟୁଚାପ ଥିବା ବାୟୁମଣ୍ଡଳରୁ ବାୟୁ ନିମ୍ନ ବାୟୁଚାପ ଥିବା ଫୁସଫୁସ ମଧ୍ୟକୁ ପ୍ରବେଶ କରେ। ନିଶ୍ୱାସ। ନିଶ୍ୱାସ ଏକ ଶିଥିଳନ ପ୍ରକ୍ରିୟା। ଏହି ସମୟରେ ମଧ୍ୟଚ୍ଛଦା ଓ ଅନ୍ତଃପଞ୍ଜରା ମାଂସପେଶୀର ଶିଥିଳନ ଘଟିବା ସହ ଉଦରୀୟ ମାଂସପେଶୀର ସଂକୋଚନ ଘଟେ। ପଞ୍ଜରା ହାଡ଼ ପୂର୍ବ ଅବସ୍ଥାକୁ ଫେରିଆସେ। ମଧ୍ୟଚ୍ଛଦା ପୁଣି ଗମ୍ବୁଜାକାର ହୁଏ। ବକ୍ଷଗହ୍ୱରର ଆକାର ପ୍ରାୟ ହ୍ରାସ ପାଏ ଓ ଏହା ଫୁସଫୁସ ଉପରେ ଚାପ ପକାଏ। ତେଣୁ ଫୁସଫୁସ ମଧ୍ୟରୁ ବାୟୁ ବାହାରକୁ ଚାଲିଆସେ। ଗ୍ୟାସ୍ ବିନିମୟ। ବାହାର ବାୟୁ ଫୁସଫୁସ ମଧ୍ୟକୁ ପ୍ରବେଶ କଲା ପରେ ଗ୍ୟାସ୍ ବିନିମୟ ହୁଏ। ବାହାର ବାୟୁରେ ଅମ୍ଳଜାନର ସାନ୍ଦ୍ରତା ଅଧିକ ଓ ଅଙ୍ଗାରକାମ୍ଳର ସାନ୍ଦ୍ରତା କମ୍ ଥାଏ। କିନ୍ତୁ କୋଠରିକାରେ ଅମ୍ଳଜାନର ସାନ୍ଦ୍ରତା କମ୍ ଓ ଅଙ୍ଗାରକାମ୍ଳର ସାନ୍ଦ୍ରତା ଅଧିକ ଥାଏ। ଗ୍ୟାସ୍ ଅଧିକ ସାନ୍ଦ୍ରତାରୁ କମ୍ ସାନ୍ଦ୍ରତା ଅଂଶକୁ ଗତି କରିଥାଏ। ଗ୍ୟାସ୍ ପରିବହନ। ଲୋହିତ ରକ୍ତ କଣିକାରେ ହିମୋଗ୍ଲୋବିନ୍ ଥାଏ। ଏହା ଅମ୍ଳଜାନକୁ ବହନ କରିଥାଏ। ଅମ୍ଳଜାନ ସହ ମିଶି ଏହା ଅକ୍ସି ହିମୋଗ୍ଲୋବିନ୍ରେ ପରିଣତ ହୁଏ। କୋଷ ନିକଟରେ ଅକ୍ସି ହିମୋଗ୍ଲୋବିନ୍ ଭାଙ୍ଗି ଅମ୍ଳଜାନ ଓ ହିମୋଗ୍ଲୋବିନ୍ ସୃଷ୍ଟି ହୁଏ। ଅମ୍ଳଜାନ କୋଷ ଭିତରକୁ ଯାଏ ଓ ଅଙ୍ଗାରକାମ୍ଳ ରକ୍ତକୁ ଚାଲିଆସେ। ଗ୍ୟାସ୍ ବିନିମୟ ବିସରଣ ପ୍ରକ୍ରିୟା ଦ୍ୱାରା ସମ୍ପାଦିତ ହୋଇଥାଏ।